ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ବାରିକ, ମୁଁ ବିଲଙ୍ଗ କରେ ଭଦ୍ରକରୁ। ମୁଁ ଆଜି ଗୋଟେ ବେଷ୍ଟ ଟପିକ୍ ନେଇଯାଇଛି ଆପଣଙ୍କ ଜୀବନ ଶୈଳୀ ପାଇଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନ ଆମର, ଦାୟିତ୍ୱ ଆମର। ମଣିଷ ଶରୀରରେ କୌଣସି ସୁନ୍ଦରତା ନଥାଏ। ସୁନ୍ଦରତା ହେଉଛି ମଣିଷର କର୍ମ, ତାର ବିଚାର, ତାର ବାଣୀ, ତାର ବ୍ୟବହାର, ତାର ସଂସ୍କାର ଆଉ ତାର ଚରିତ୍ର। ଯାହା ଜୀବନରେ ସବୁ କିଛି ଅଛି, ସେଇ ମଣିଷ ଦୁନିଆରେ ସବୁଠାରୁ ଭଲ ମଣିଷ ଅଟେ। ଯିଏ ଅନ୍ୟର ଅମଙ୍ଗଳ କାମନା କରେ, ଅନ୍ୟର ଅମଙ୍ଗଳ ହେଉ କି ନ ହେଉ, ସର୍ବପ୍ରଥମେ ନିଜର ଅମଙ୍ଗଳ ହୋଇଥାଏ। ଯିଏ ଅନ୍ୟକୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରେ, ସର୍ବପ୍ରଥମେ ନିଜେ ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼େ। ଯିଏ ଅନ୍ୟର କ୍ଷତି କରିବା ପାଇଁ ଚିନ୍ତା କରେ, ସର୍ବପ୍ରଥମେ ନିଜେ କ୍ଷତିରେ ପଡ଼ିଥାଏ। ଯିଏ ଅନ୍ୟର ଭୋକିଲା ପେଟରେ ଲାତ ମାରିବା ପାଇଁ ଚେଷ୍ଟା କରେ, ସର୍ବପ୍ରଥମେ ସେ ନିଜେ ଭୋକରେ ଛଟପଟ ହୋଇ ମରେ। ଯିଏ ଅନ୍ୟ ପାଇଁ ଗାତ ଖୋଳେ, ସେଇ ଗାତରେ ସେ ନିଜେ ପଡ଼େ। ଯେମିତି ଡିଆସିଲ୍, ସେ ଅନ୍ୟକୁ ଜାଳିବା ପୂର୍ବରୁ ସର୍ବପ୍ରଥମେ ନିଜେ ଜଳି ଯାଇଥାଏ। ଯିଏ ଅନ୍ୟର ଧନ ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ଚେଷ୍ଟା କରେ, ସେ ଜୀବନରେ କେବେ ବି ଧନ୍ୟବାଦର ଯୋଗ୍ୟ ହୁଏ ନାହିଁ। ଆମେ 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 ଜୀବନରେ ଖୁସିରେ ରହିବା, କିନ୍ତୁ କାହାକୁ ଦୁଃଖ ଦେଇକି ନୁହଁ। ଆମେ ଜୀବନରେ ମଙ୍ଗଳରେ ରହିବା, କାହାକୁ ଅମଙ୍ଗଳ କରିକି ନୁହଁ। ଆମେ ଜୀବନରେ ଯାହା କରିବା ତାହା ପାଇବା, କାରଣ ଏହା ହେଉଛି ପ୍ରକୃତିର ନିୟମ ଅଟେ। ଜୟ ଜଗନ୍ନାଥ।